ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ମାଲକାନଗିରି ଜିଲ୍ଲା ରାସବେଡ଼ା ପଞ୍ଚାୟତର ବନଗୁଡ଼ା ଗ୍ରାମରେ। 16 ଏପ୍ରିଲ 2018 ଏଠାରେ ଏକ ପୋଲ ନିର୍ମାଣ ହୋଇ 26 ଡିସେମ୍ବର 2018 ପୋଲ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିଲା, କିନ୍ତୁ ବର୍ଷେ ନ ଯାଉଣୁ ପୋଲଟି ଭୁଷୁଡ଼ି ପଡ଼ିଲା। 4 ବର୍ଷ ଅଧିକ ସମୟ ବିତି ଯାଇଥିଲେ ବି ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇନାହିଁ। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ପୋଲ ନିର୍ମାଣ କାର୍ଯ୍ୟ ନା ଧରୁନି। ଆଜ୍ଞା, ଆମର ବ୍ରିଜ୍ ଭାଙ୍ଗି ଯାଇଛି, ଗାଡ଼ି ଫାଡ଼ି ଯିବା ଆସିବା ଅସୁବିଧା ହେଉଛି, ଆଉ ଡେଲିଭରି ପେସେଣ୍ଟ କି ଯେଉଁଟା ହେଲେ ମିଶା ଆଣିନେଲେନି, ସେ ପୋଲାଗଡ଼ ଏପଟେ ବ୍ରିଜ୍ ତ ଭାଙ୍ଗିଗଲା ଅଛି କି ନାହିଁ, ସେଟା ପାଇଁ ଆଣିନେଲେନି। ଗାର୍ଡ଼ ସେପଟେ ଯିବାକୁ ବେଶୀ ଅସୁବିଧା ହେଉଛି, ଅଲ୍ ନେବାକୁ ଅସୁବିଧା ହେଉଛି, ସେବାଟେ ଜମି ବେଶୀ ଅଛି। ଖରାଦିନରେ ଏହି 10 ଖଣ୍ଡ ଗାଁ ଲୋକେ କଷ୍ଟେମଷ୍ଟେ ଯାତାୟତ କରୁଥିଲେ, ଏବେ ବର୍ଷା ଋତୁ ଆସିଯାଇଛି। କହିବାକୁ ଗଲେ ଆଜିକୁ 6-7 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି। ନଦୀ ନାଳ ଓ ଜମିବାଡ଼ି ଜଳମଗ୍ନ ହୋଇଯାଇଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ସ୍ଥିତିରେ ଏବେ 10 ଖଣ୍ଡ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ହାଟ ବଜାର, ସ୍କୁଲ, କଲେଜ ଓ ଜରୁରୀକାଳୀନ କାର୍ଯ୍ୟ ସବୁ ଠପ୍ ହୋଇଯାଇଛି। ଗାଈ ଗୋରୁ ଛଡ଼ାଇବା ଅସୁବିଧା ହେଲାନି, କଷବା ଏ ଜମି ସିଆଡ଼ିଆ ରହିଛନ୍ତି, ବେଶୀ ଆଇବା ଯିବା ଅସୁବିଧା ହେଉଛି। ସେମିତି ଜମି ଖର ଗାଡ଼ି ଲଙ୍ଗିକରି ଯିବାକୁ ତ ଗୋଟ ବୁଡ଼ା ଏତେ ଅଦ୍ରି ମରିଗଲା, ସେମିତି ହେଇକରି ଆମେ ଅସୁବିଧା ହେଇକରି ବର୍ଷା ଫଲ ଲାଗିସରି ଗାଁରେ ଆଗ ରହିଗଲୁନି, ଜ୍ୱର ଦୁଃଖ ଲାଗିସରି ବୁହା ବୁହି ହେଇକରି ରହିଗଲୁନି, କିଛି ଗାଡ଼ି ଗୁଡ଼ା ଚାଲେ ନାହିଁ, କିଛି ଚାଲେ ନାହିଁ, ବେଶୀ ଅସୁବିଧାରେ ଅଛୁ, ଆମକୁ ସରକାର କିଛି ପଚାରି ଦେଖେ ନା। ତେବେ ଦେଖିବାର ବାକି ରହିଲା ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ଲୋକଙ୍କ ଦୁଃଖ ବୁଝୁଛି କି ନାହିଁ। ଚିତ୍ରକୁଣ୍ଡରୁ ଜଗନ୍ନାଥ ଦଳାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।